ସେପରି ପାହାଡ଼ କାଟି ରାସ୍ତା ତିଆରି କରିଥିବା ସମାଜସେବୀ ଦୈତାରୀ ନାୟକ ପାଇବେ ପଦ୍ମଶ୍ରୀ। ସେପଟେ କୃଷି ପାଇଁ କମଳା ପୂଜାରୀଙ୍କୁ ମଧ୍ୟ ପଦ୍ମଶ୍ରୀ ଦିଆଯିବ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବ ସନ୍ଧ୍ୟାରେ ପଦ୍ମଶ୍ରୀ ଉପାଧିରେ ଭୂଷଣ କରାଯାଇଛି ସମାଜସେବୀ ଦୈତାରୀ ନାୟକଙ୍କୁ। ଆମେ ଆଜି ଆସି ପହଞ୍ଚିଛୁ ତାଙ୍କ ପାଖରେ। ଆସନ୍ତୁ ପଚାରିବା ସେ ପଦ୍ମଶ୍ରୀ ପାଇଲା ପରେ ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଆପଣ ଏଇ ଯେଉଁ ପଦ୍ମଶ୍ରୀ ପାଇଲା ପରେ କେମିତି ନିଜେ ଖୁସି ଅନୁଭବ କରୁଛନ୍ତି, କେମିତି ଉତ୍ସାହ ରହିଛି? ଏ ପଦ୍ମଶ୍ରୀ ପାଇବାର ଭଲ ଖୁସି ଲାଗୁଛି। ଭଲ ମାନେ ଏଇ କର୍ମ କରିବାରୁ ଭଲ କାମ କରିବାରୁ ଆଜ୍ଞା ଏଇ ଭଲ ମାନେ ଏଇ ପଦ୍ମଶ୍ରୀ ମୋତେ ଆଜି ଆପଣମାନେ ପ୍ରଦାନ କରୁଛନ୍ତି ମାନେ ଭଲ ଲାଗୁଛି। ଆପଣଙ୍କୁ ଆପଣଙ୍କୁ ଏଇ ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା କେମିତି ଥିଲା, ଆପଣଙ୍କ କେମିତି ଥିଲା ସେଇ ଯେଉଁ ଦିନ ଯେତେବେଳେ ଆପଣ ଆରମ୍ଭ କରିଥିଲେ ପାଣିକି କାଟିକି ଆଣିଲେ? କେଉଁଠୁ ପାଣିକି କାଟିକି ଆଣିଥିଲେ ଟିକେ କହିବେ କି? ହଁ, ସେଟା କର୍ତ୍ତକଟା ନଦୀଟା ହେଉଛି, ସେଟା ଢୋଲକଟା ନଦୀ ମାନେ କାଞ୍ଜଲ ନଦୀ, ସେଟା କର୍ତ୍ତକଟା ଜାଗାଟା ହେଉଛି, ଷ୍ଟେଟ୍ ଜାଗାଟା ହେଉଛି ସେଟା କର୍ତ୍ତକଟା। ସେଠି ଭବିଷ୍ୟତ ପୂର୍ବ କାଳେ ସେ କର୍ତ୍ତ କାଟିଥିଲେ ବୋଲି ସେଟାକୁ କୁହାଯାଏ କର୍ତ୍ତକଟା। ସେଇ ନାଳଟା ଆମେ କେନାଲ କରିକିରି ବେଲମୂଳ ପାହାଡ଼ ତଳେ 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 ଆଣିକିରି 3 କିଲୋମିଟର ଆମର ସାଇକି ପହଞ୍ଚିଛୁ ସେମାନେ ଘରକୁ। ତାମାନେ ସେଇଠୁ ପାଣି ହେବାରୁ ଆମେ ଭଲ ଚାଷବାସ କରିକିରି ଛୁଆପିଲା ପ୍ରତିପୋଷଣ ହେଉଛୁ ଆଉ। ଏଥିପାଇଁ କେତେ ପରିବାର ଲୋକମାନେ ଚେଷ୍ଟା କରିଥିଲେ ନା ଗାଁ ଲୋକମାନେ ସାହାଯ୍ୟ କରିଥିଲେ, କେମିତି ଥିଲା ଆପଣଙ୍କ ସେଇ ସମୟରେ ସେଇ ଯେଉଁ ଗାଁ ଲୋକମାନଙ୍କର କଥା ହଉ କିମ୍ବା ସାହାଯ୍ୟ ହଉ ତା ସହିତ ପରିବାରଙ୍କ ସାହାଯ୍ୟ? ଗାଁ ଲୋକ ଆଜ୍ଞା ସେଟାକୁ ବୋଇଲେ ତୁମେ ଏତେ ଦୂର ପାଣି ଆସିକିରି ଆସିବ, ଆସିକିରି ତୁମେ ମନୁଷ୍ୟ ହବ ବୋଲି ଗୋଟେ ପସନ୍ଦ କଲେଣି ଆଜ୍ଞା। ପାଣି ଆସିବ ଆସିବ ବୋଲି ବି ମଧ୍ୟ ବି କେହି ପସନ୍ଦ କରନ୍ତିନି ଆଜ୍ଞା। 3 କିଲୋମିଟର କାହିଁ ଯାଇକିରି ପାଣି ରହିଲା, ଆସିବ ଇଏ ପାଣି ଆଣିବ, ଆଣିକିରି ଦେଇତାରି ସତେ ମନୁଷ୍ୟ ହବ ବୋଲି ଗୋଟେ ଗୋଟେ ଲୋକମାନେ ଉପହାସ କରନ୍ତି, ବହୁତ ଏଡ଼ା ଖୋକରିକି ମରିଯିବେ ବୋଲି କୁହନ୍ତି ଲୋକମାନେ। ଏମିତି ହେଇ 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 ଆସ୍ତେ ଆସ୍ତେ ତାମାନେ ଏମିତି ହେବ ଯାଏ ପାଣି ଠିକ୍ ନାଇଁ କି ପକେଇନୁ ନାନେ ନିଜେ ନିଜେ ମାନେ ତାଙ୍କୁ ନିଜେ ନିଜେ ସେମ ଆସିଲା, ନିଜେ ନିଜେ ମାନେ ଚପିଗଲେ, ଆମର ନିଜ ନିଜ କାମରେ ନିଜେ ଚାଲିଲୁ, ପାଣି ଆଣିକି ଚାଷବାସ କଲୁ।